ଲୋକଙ୍କୁ ଘାରିଛେ ପ୍ଲାଷ୍ଟିକ ଚାଉଳର ଡର, ଖାଇବେ କାଣା ଉଲ୍ଟା ଡରୁଛନ୍ ଲୋକେ। ବୌ ଜିଲ୍ଲା ହରବଙ୍ଗା ବ୍ଲକ ସର୍ଦ୍ଦାପୁର ଗାଁରୁ ଆଇଲା ସରକାର ପ୍ଲାଷ୍ଟିକ ଚାଉଳ ଦେଉଥିବାର ଅଭିଯୋଗ। ସିଆଡ଼େ ଇଟା ପ୍ଲାଷ୍ଟିକ ଚାଉଳ ନାହିଁ, ସେ ଭିଟାମିନ ଯୁକ୍ତ ଚାଉଳ କହିଲା ଜିଲ୍ଲା ଯୋଗାଣ ବିଭାଗ। ପ୍ଲାଷ୍ଟିକ ଚାଉଳ ପରି ଜଣା ପଡ଼ୁଛେ, ଆର୍ ସରକାର କ'ଣ ଏଇଟା ଟଙ୍କାକିଆ ଚାଉଳ ଦେଇକି କ'ଣ ଏଇଟା ମାରିବାକୁ ସମସ୍ତଙ୍କୁ ଏମିତି କରୁଛି, କ'ଣ କରୁଛି ସରକାର? ଶୁଣିଲେ ତ କାଣା କହୁଛନ୍ ହିତାଧିକାରୀ? ଆମକେ ବଞ୍ଚବା ଲାଗି ଇ ଟଙ୍କିଆ ଚାଉଳ ନାଇଁ ଦେଲେ ନାଇଁ ଦେଉନ୍, ପଛେ ମାରବା ଲାଗି ପ୍ଲାଷ୍ଟିକ ଚାଉଳ ନାଇଁ ଦେଉନ୍। ଭାଇ ଦେଖୁନି ଦୁରୁସ୍କେ, ଧଲା ଧଲା ମାଛ ବିହନ ବାଗି ଦେଖାଯାଉଥିବା ଇ ଚାଉଳ ବାହାରୁଛେ ସରକାରଙ୍କର ଆଡୁ ଆଉଥିବାର ଚାଉଳ ବସ୍ତା ମାନଙ୍କନୁ, ଯାହାକେ ଦେଖିକିନା ଲୋକେ ଖାଇବେ କାଣା ଉଲ୍ଟା ଡରୁଛନ୍। ବୌ ଜିଲ୍ଲା ହରବଙ୍ଗା ବ୍ଲକ ପିତାମ୍ବରପୁର ପଞ୍ଚାୟତର ସର୍ଦ୍ଦାପୁର ଗାଁରେ ଗଲାକାଲି ହିତାଧିକାରୀମାନେ ଚାଉଳ ଆଣିଥିଲେ। କିଏ 40 କିଲୋ ତ ଆର୍ କିଏ 20 କିଲୋ ଚାଉଳ ଆଣିଥିଲା। ହେଲେ ଚାଉଳ ଭିତରେ ପ୍ଲାଷ୍ଟିକ ଚାଉଳ ମିଶୁଥିବାର ଅଭିଯୋଗ କରିକି କିଏ ପୁରା ଚାଉଳ ଫିକି ଦେଇଛେ ତ ଆର୍ କିଏ ରାନ୍ଧବାର ପରେ ଫିକି ଦେଉଛନ୍। ଚାଉଳ ନେଇଥିନୁ ଆଣିକି ଦେଖବାରେ, ଚାଉଳ ରୋଷେଇ କଲା ପରେ ସବୁ ଧଳା ଧଳା ହେଇ ଚାଉଳ ବାହାରିଲା, ପ୍ଲାଷ୍ଟିକ ଚାଉଳ ପରି ଜଣା ପଡ଼ୁଛେ। ଆର୍ ସରକାର କ'ଣ ଏଇଟା ଟଙ୍କାକିଆ ଚାଉଳ ଦେଇକି କ'ଣ ଏଇଟା ମାରିବାକୁ ସମସ୍ତଙ୍କୁ ଏମିତି କରୁଛି, କ'ଣ କରୁଛି ସରକାର? ସରକାର ଗରିବ ଖଟିକିଆ ଲୋକଙ୍କୁ ନିମ୍ନମାନର ଚାଉଳ ଯୋଗାଇ ଦେଉଛନ୍ତି, କିନ୍ତୁ ସେ ଚାଉଳଟା ହେଉଛି ନିମ୍ନମାନର ଚାଉଳ, ଯାହାଫଳରେ ଗରିବ ଦୁଃଖୀ ଗୁଡ଼ାକ କି ଭଲ ଲୋକ ହେଇଥିଲେ ବି ସେ ରୁଗୁଡ଼ା ଅବସ୍ଥାକୁ ପଳେଇ ଆସୁଛନ୍ତି। କିଡ଼ନୀ ଫେଲେଇ ଯାଉଛି, ପ୍ରାୟତଃ କିଡ଼ନୀକୁ ଆଫେକ୍ଟ କରୁଛି। ଯେମିତି ଚାଉଳ ସେ ଚାଉଳଟାକୁ ପାଣିରେ ପକାଇ ଦେଲା ପରେ ତାକୁ ସେଟା କ'ଣ ହେଉଛି କି ସେଟା ପୁରା ଲାଳ ଅଂଶ ହେଇକି ବୁତରିକି ଫୁଲି ଯାଉଛି ମୁଢ଼ି ଟାଇପ୍ର। ପିତାମ୍ବରପୁର ପଞ୍ଚାୟତରେ ପାଖାପାଖି 710 ପରିବାର ରହୁଥିବାର ବେଳକେ ସରକାର ଡୁପ୍ଲିକେଟ୍ ଚାଉଳ ଦେଇକି ଆମର ଜୀବନ ସଙ୍ଗେ ଖେଳୁଥିବାର ଅଭିଯୋଗ କରିଛନ୍ ଗାଁ ଲୋକେ। ସିଆଡ଼େ ନେଇକି ପଚରାବାନୁ ଡରବାର କେନ୍ସି ଦରକାର ନାଇଁନ, ଇଟା ଭିଟାମିନ ଯୁକ୍ତ ଚାଉଳ, ଗଲା ଅଗଷ୍ଟ ମାସୁ ଇ ଚାଉଳ ଆଉଛି, ଇଟା ଖାଇଲେ କେନ୍ସି ଅସୁବିଧା ନାଇଁ ହୁଏ ବୋଲି କହିଛନ୍ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ। ଆମେ ପିତାମ୍ବରପୁର ପଞ୍ଚାୟତରୁ ଆଣିଥିଲୁ 40 କିଲୋ ଚାଉଳ, ସେଥିରୁ ତାମ୍ବି ହେବ ରାନ୍ଧି ହେଲା ବେଳକୁ ସେ 100 ଗ୍ରାମ କି 200 ଗ୍ରାମ କେତେ ବାହାରିଲା, ସେ ଧଳା ଧଳା ଯାକ ସେଟା ପ୍ଲାଷ୍ଟିକ ଚାଉଳ କି କାହିଁ ଚାଉଳ ଆମେ ବି ଜାଣିନୁ। ସେ ଚାଉଳଗୁଡା ପାଣିରେ ପକେଇ ଦେଲେ ଫୁଲି ଯାଉଛି, ତାକୁ ଇଏ କରିଦେଲେ ଦଳି ଦେଲେ ନାଳ ଅଂଶ ତାର ବାହାରୁଛି, ସେରାକ ଖାଇକି ତ ଆମେ ରୁଗୁଣା ହେଇଯିବୁ। ରୋଷେଇ କରିବା ଲାଗି କହୁନୁ, ଚାଉଳଟା ପକା ହେଲା ବେଳକୁ ସେ ଚାଉଳରେ ଖାଲି ଉଚି ଉଚି ପଡ଼ିଲା, ସେଥିରେ ଲାଳ ଯାକ ତାର ଦେହରୁ ବାହାରିଲା, ତାକୁ ବୋଲୁ ରହୁ ଆଗ ତ ଆମେ ରୋଗାଣିଆ ଲୋକ, ୟାକୁ ଖାଇଲେ ଆମେ ଭବିଷ୍ୟତରେ ଆମେ ଖରାପ ହେଇଯିବା, ଏଇଟା କ'ଣ କରୁଛନ୍ ସରକାର? ଇଏ ଲେହି ବି ଆମକୁ କରୁଛନ୍ କାହିଁକି? ନାଇଁ ଆପଣ ଯେଉଁ ଚାଉଳ ଲୋକଙ୍କର ଧାରଣା ଭାବୁଛନ୍ତି ଗୋଟେ ପ୍ଲାଷ୍ଟିକ ଚାଉଳ, କିମ୍ବା ଗୋଟେ ଅଲଗା ପ୍ରକାର ଗ୍ରେନ୍ ଦିଶୁଛି, ସେଟା ଆକ୍ଚୁଆଲି ପ୍ଲାଷ୍ଟିକ ଚାଉଳ ନୁହେଁ, କିଛି ଗ୍ରେନ୍ ନୁହେଁ, ସେଟା ଗୋଟେ ଭିଟାମିନ ଯୁକ୍ତ ଚାଉଳ, ତା ନାଁ ହେଉଛି ଫର୍ଟିଫାଏଡ଼୍ ରାଇସ୍ ତାକୁ କୁହାହେଉଛି। ସେଥିରେ ଆମେ ଆଇରନ୍, ଫଲିକ୍ ଏସିଡ଼୍ ଏବଂ ଭିଟାମିନ୍ B12 ଦେଉଛୁ, ସେଟାକୁ ବର୍ତ୍ତମାନ ଆମ ଜିଲ୍ଲାରେ ପ୍ରାୟ ଜୁଲାଇ ଅଗଷ୍ଟ ମାସଠୁ ଆରମ୍ଭ ହୋଇଗଲାଣି। ଗଲା ଅଗଷ୍ଟ ମାସ ଚାଉଳରେ ଭିଟାମିନ ଯୁକ୍ତ ଚାଉଳ ମିଶୁଛି, ହେଲେ ହିତାଧିକାରୀ ଏ ବାବଦରେ ନାଇଁ ଜାଣି, ସେଥିଲାଗି ସେମାନେ ପ୍ଲାଷ୍ଟିକ ଚାଉଳ ଭାବୁଛନ୍। ପ୍ରଶାସନ କାହିଁ ଯେ ଏଇନେଇକି ଲୋକଙ୍କୁ ସଚେତନ ନେଇ କରବା। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।